ସାଙ୍ଗମାନେ ସମସ୍ତଙ୍କୁ ଜୟ ଶ୍ରୀରାମ। ଏବେ ଖାଇକି ଆସିଲି, ଭାବିଲି ଗୋଟେ କଥା କହିବି ବୋଲି ଗୋଟେ ବ୍ଲଗ ବନେଇଲି କି ଆମେ ଗୋଟେ ଭିଡିଓ ବନଉଛୁ କି ଯାହା ବି ଯିଏ କରୁଛି ଲୋକ କହୁଛନ୍ତି ନାଜ ମାଡୁନ ଏଇଆ ସବୁ କରୁଛ। ଆଉ କାହାକୁ ଟିକେ କହିଲାକୁ କି ଧର ଟିକେ ମୋବାଇଲ ଧର କି କିଛି ଗୋଟେ କହିଲାକୁ ଭିଡିଓ ବିଷୟରେ କହୁଛି ନାଜ ମାଡୁନି ଏଇଆ କରୁଛ। ଆଉ ଯାଇ ପର ଘରେ ଯାଇ 300